ଭାଇ, ଏଠି ତ ଆଗରୁ ଭେଣ୍ଡି ଲାଗିଥିଲା। ଲଙ୍କା ଗଛ କେତେବେଳେ ଲଗେଇଲଣି? ଏତେ ଏତେ ବଡ଼ ହେଇଗଲାଣି। ଏ ଭେଣ୍ଡି ଲାଗିଥିଲା ଯେତେବେଳେ, ତା ମଝିରେ ସେ ମାରରେ ଲଙ୍କା ପୋତି ଦେଇଥିଲି। ଆଉ ଖତ ଫତ ଦିଆହେବା ଭିତରେ ଖତ ଦିଆ ହେଇଥିଲା ନେକ୍ସଟ ଟାଇମ୍। ନେକ୍ସଟ ଟାଇମ୍ ପରେ ଫେଣି ଗୋବର ବି ପଡ଼ିଥିଲା, ଆପଣମାନଙ୍କୁ ଦେଖିଥିଲି ଏ ଲଙ୍କା ଲାଗିଲା ବେଳେ। ଆଉ ଫୁଲ କଷି ଆଇଲାଣି, 2.5 ଗୁଣ୍ଠୁ ପାଖାପାଖି ହେବ ବିଲ। ଆଉ ଏ ବର୍ଷା ଟିକେ ଯେଉଁ ହେଲା, କ୍ଷତିକାର ଟିକେ ହେଇଛି। ସୋରିଷ ଟିକେ ଅମଳ ପାଇଁ କ୍ଷତିକାର ହେଲା ଆଉ। ଏବେ ଆଉ କ'ଣ କ'ଣ ଲଗେଇ ସୋରିଷ ପରେ? ସୋରିଷ ପରେ କୋଳଥଟା ଆମର ଉପୁଡ଼ା ହେବ। କୋଳଥ ଉପୁଡ଼ା ହେଲା ପରେ ପୋଟଳ ଲାଗିଛି। ପୋଟଳ ଲାଗିଛି, ବାଇଗଣ ଗୋଟେ ସେକେଣ୍ଡ ଟାଇମ୍ ଲାଗିଛି। ତାପରେ ଚାଷ ଖତ 4 ଟ୍ରିପ୍ ଖଣ୍ଡେ ଆସିବ। ଖତ 4 ଟ୍ରିପ୍ ଆଇଲା ପରେ ଚାଷ ହେବ। ଚାଷ ହେଲା ପରେ ଯୋଜନା କ'ଣ କରିବା ଲଗେଇବା ପାଇଁ। ସେମିତି ଲଗାଯାଏନି। ଚାଷ କରିବାର ବିଲ କମଣ କଲେ ଯାଇକିନା, ଚାଷ କଲେ ସରିଲା ପରେ ଯାଇକି ଯାହା ଲାଗିବ। ଆମେ ତରବରିଆ ଲଗେଇଲେ ମାନେ ବିଲ ଆମଦାନୀ ଭଲ ହେବନି, ଖରାପ ହେବ। ଭାଇ, 2026ର ତ ଷ୍ଟାର୍ଟ ହେଇଗଲାଣି, ଜାନୁଆରୀ ସରି ଫେବୃଆରୀ ସରିଲା। ତମ ହିସାବରେ କେଉଁ ଚାଷ ତମକୁ ଏଇ ବର୍ଷ ଲାଭଦାୟକ କରିବ ତମକୁ ଲାଗୁଛି? ଲାଭଦାୟକ ଚାଷଟା ମୋର ହେଇଥିଲା କଖାରୁ ଆଉ ବାଇଗଣ। ବହୁତ ଫଳିଛି। ବହୁତ ଫଳିଲା ପରେ ବି ବାଇଗଣ ଟିକେ ରେଟ୍ ରହିଲାନି, ବହୁତ କଟିଗଲା ରେଟ୍। ଆଉ ବାଇଗଣ ହେଇଛି ହାରାହାରି 4-5 କୁଇଣ୍ଟାଲ ଖଣ୍ଡେ ହେଇଛି ବାଇଗଣ। ତଥାପି ଅଛି ଆହୁରି କୁଇଣ୍ଟାଲ 1.5 କୁଇଣ୍ଟାଲ ଖଣ୍ଡେ ବାଇଗଣ ବିଲରେ। ଆଉ ବାଇଗଣ ଟିକେ ରେଟ୍ ହେଲାନି ଆଉ। ଆଉ ଯେଉଁ କାକୁଡ଼ି ହେଇଥିଲା, କାକୁଡ଼ିରେ ଲାଭ ହେଲା କି କ୍ଷତି ହେଲା? କାକୁଡ଼ି ଫାଷ୍ଟ ଛେକଟା, 5 ଛେକେ ଲଗେଇଲି ସେ ବିଲରେ, ସିରିଏଲ୍ ବାଇ ସିରିଏଲ୍ ଲଗେଇଲି। ପ୍ରଥମ ଛେକଟା ଭଲ ହେଲା। ଜଳବାୟୁ ଦୋଷ କି କ'ଣ ରହିଲା, ଏମିତି ପ୍ରୋବ୍ଲେମ୍ ହେଲା, କାକୁଡ଼ି ବାଗ ହେଲାନି ଏ ବର୍ଷ। ଭାଇ, ବିଲରେ ଯେଉଁ କୋଳଥଟା ଲାଗିଥିଲା, କୋଳଥରେ ସୁବିଧାଟା ଆଉ ଅସୁବିଧାଟା କ'ଣ କୋଳଥ ଚାଷରେ? କୋଳଥ ଚାଷ ଗୋଟେ ଏମିତିଆ ଚାଷ ଯେ ରବି ଫସଲ, ଲାଭବାନ ଚାଷ। ଲାଭବାନ ଚାଷ କ'ଣ? ବୁଣିଦେଲୁ, ବୁଣିଦେଲା ପରେ ଉପାଡ଼ି। ଆଉ ଚାଷରେ ତ ଲସ୍ ସମିତେ ଶତ୍ରୁ ଏ ଦୁନିଆରେ, ମାନେ ପୋକଠୁ ଜୋକ ପର୍ଯ୍ୟନ୍ତ ଲାଗିଛନ୍ତି। କିନ୍ତୁ ପକ୍ଷୀ ବି ଆଦିରେ ଆସିକି ଆମେ ଦିନ ସାରା ରହିବାକୁ ମାସେ ଖଣ୍ଡେ ଏଇନା ଯେଉଁ ଫଳ ଶୁଖିଲାଣି ଆମର, ପାରା ପଡ଼ିବା ହେଉଛି 15-20 ଦିନ ପଡ଼ିବେ। ଆମେ ତାକୁ ଜଗିବାକୁ ପଡ଼ିବ। ନେକ୍ସଟ ଟାଇମ୍ ଟୋଟାଲି ସକାଳୁ ସନ୍ଧ୍ୟା, ଏଠୁ ରାତି ସନ୍ଧ୍ୟାବେଳ ହେଲା ପରେ ଆମେ ଯିବୁ ଭାରି। ତାପରେ ଫେଣି ସକାଳୁ ଭୋର 6ଟାରୁ ଆସି ଫେଣି ଆସି ବସିବୁ। ଉପାଡ଼ିବା ପର୍ଯ୍ୟନ୍ତ 15-20 ଦିନ ଲାଗିବାକୁ ପଡ଼ିବ ଏଇଟା। ଆଉ ଅଲଗା ଫସଲରେ ଆମେ ଔଷଧ ପକାଇ ଦେଉଛୁ, ଗୋରୁ ବାଡ଼ଉଛୁ, ଗୋରୁ ସେମିତି କାଁ ଭାଁ କେତେବେଳେ ଆମେ ରହିଲେ ଅଡ଼ଉଛୁ। ନଚେତ୍ ସିଏ ତାଙ୍କ ଚରିଚାରି ଯାଉଛନ୍ତି। କେତେବେଳେ ଅଜରା ଗୋରୁ ଅଛନ୍ତି, ସିଏ ପଶିଯାଆନ୍ତି, ନହେଲେ ସେମିତି ଗୋରୁ ହଇରାଣ କରନ୍ତି। ପାରା ତ ସିଏ ଉଡ଼ା ଜନ୍ତୁ ନା, ସେ ଖାସ ପଡ଼ିକିରି ଯେମିତି ଅମଳ ହେଲା ବେଳକୁ ନଷ୍ଟ କରିଦେଉଛନ୍ତି। ଖାଉଛନ୍ତି ଖାଉଛନ୍ତି ଯେତିକି, ତିନି ଗୁଣା ନଷ୍ଟ କରୁଛନ୍ତି। ଚାଷ ଭାଇ, କାହା ଅଧୀନରେ ଆମେ ଚଳିପାରିବୁନୁ। ଚାଷ ଯେଉଁ କରୁଛୁ ଆମ ନିଜ ସ୍ୱାଧୀନରେ। ଆମେ 50 ଲୋକକୁ ଆମେ ଦେଉଛୁ ଆହାର। 50 ଲୋକ ଆହାର ପାଇଲା ମାନେ, 50 ଲୋକ ଆହାର ପାଇଲା ମାନେ ଆମକୁ ଭଲ ଲାଗୁଛି। ଆଉ ଆମେ ଫେଣି କେଉଁଠି ଯାଇ ଯିବୁ କାହାକୁ ହାତ ପତେଇ ବେକ ବେକ ନେଇକିରି କେଉଁଠି ଫସଲ ଆଣିବାକୁ? ସେଥିପାଇଁ ଆମ ପାଖକୁ 100 ଲୋକ ଆଉଛନ୍ତି, ଆମେ କାହା ପାଖକୁ ଯିବାକୁ ଚାହୁଁନୁ। ଚାଷ ଲାଭଦାୟ ନୁହଁ, ଲାଭଦାୟ ନୁହଁ ବୋଲି ସେମିତି କିଛି ମାନେ ନାହିଁ। ଚାଷରେ କେଉଁଟା ଲାଭ ହେବ, କେଉଁଟା ଲସ୍ ହେବ, ସେମିତି କିଛି ମାନେ ନାହିଁ। ଗୋଟା ଫସଲ ଯଦି ଲାଭ ଦେବ, ଗୋଟା ଫସଲ ମୂଳେ ମୂଳେ ଦେବ। ସେମିତି ଲାଭ କିଛି କ୍ଷତି ନାହିଁ। ଆମେ କରୁଛୁ କରୁଛୁ, ଯେବେ ଛାଡ଼ି ଦେଇ ପାରିବୁ ଆଉ ବିଲକୁ ଗଡ଼ିବାକୁ ଇଚ୍ଛା ହେବନି। ସେଥିପାଇଁ ବିଲ ବାପାଙ୍କର ମନ ଦୁଃଖ ହେବ। ଖାସ୍ ଚାଷ କରିବା ମନ ଖୁସି ଲାଗୁଛି। ବିଲକୁ ଆଇଲେ ଟିକେ ଆମକୁ ଆନନ୍ଦ ଲାଗୁଛି। କ'ଣ ନା କାହା ଅଧ୍ୟରେ ଆମେ ଚଳୁନୁ, ଆମ ନିଜ ଇଏରେ ଆମେ ଚଳୁଛୁ। କାହା ସାଙ୍ଗରେ ଆମ ଦୁଃଖରେ ଆମେ ଚାଷ କଲୁ, ଘରକୁ ଗଲୁ, ସେଠୁ ଘରୁ ଆସିକିରି ଫେଣି ଆସି ବିଲରେ। କାହା ସାଙ୍ଗରେ ବସା ଉଠା ନାହିଁ, ଭଲ ମନ୍ଦ ନାହିଁ, ଆମ କାମରେ ଆମେ ବ୍ୟସ୍ତ ରହିଲୁ। ଏ ଗାଁରେ ବସିଲେ କ'ଣ, ଏ କଥା କହ, ତା କଥା କହ, ତାକୁ କହ, ଆକୁ ଗୋଇ କଳ, ଏମିତିଆ ଚାଲିବ। କେଉଁଠି ସାଙ୍ଗସାଥିରେ ହବ ଲଫଡ଼ା ଧନ୍ଦା। ଏ ଚାଷ କାମ ଚାଲିଛି, ଭଲ ଜିନିଷଟା, କିଛି ଖରାପ ଜିନିଷ ନୁହଁ। ଆମେ ଚାଷ ପିଢ଼ିଟାକୁ ଆମେ ମାରି ଦେଉଛୁ, ଆମ ପିଲାମାନଙ୍କୁ ବି ଆମେ ଆଣିପାରୁନୁ। ଆମେ ଅଛୁ, ଯେତେବେଳେ କରୁଛୁ କରୁଛୁ, ଦେଖାଯାଉ କ'ଣ ହେଉଛି। ଭଗବାନ କେତେ ଦିନ କରିବୁ।